नमस्कार आपण देखुଛନ୍ତି अपराधर दुनिया। चलନ୍ତୁ आरंभ କରିବା ଆଜିର କାହାଣୀ। ଏହି କାହାଣୀର ଫାର୍ଷ୍ଟ ପାର୍ଟ ଯଦି ଦେଖି ନାହାନ୍ତି ଉପର ଆଇ ବଟନ ରେ କ୍ଲିକ୍ କରି ଦେଖିପାରିବେ। ରୋशन ଅନସାରୀ। ରୋशन ଅନସାରୀ ମୁମ୍ବାଇରେ ଏକ ଭଲ ପରିବାରରେ ବଢିଥିଲେ। ପରେ ତାଙ୍କର ଦୁବାଇକୁ ଅନେକ ଥର ଯିବା ଆସିବା ହୋଇଥିଲା। ସେହି ସମୟରେ ଶେଖ୍ ସହ ତାଙ୍କର ପରିଚୟ ହୋଇଥିଲା। ପରିଚୟ ଧୀରେ ଧୀରେ ପ୍ରେମରେ ପରିଣତ ହେଲା। ଆଉ ଶେଷରେ ରୋशन ସେହି ଶେଖ୍ ଦ୍ୱିତୀୟ ବିବାହ କଲେ। ବିବାହ ପରେ ରୋଶନଙ୍କ ଶେଖ୍‌ଙ୍କ ଠାରୁ ଏକ ପୁଅ ଜନ୍ମ ହେଲା। ଅନ୍ୟପଟେ ଶେଖ୍‌ଙ୍କ ପ୍ରଥମ ସ୍ତ୍ରୀଙ୍କ ପୂର୍ବରୁ ଏକ ଝିଅ ଥିଲା। 2002 ମସିହାରେ ସେହି ଝିଅର ବୟସ ଥିଲା 19 ବର୍ଷ। ଶେଖ୍ ୟୁଏର ନାଗରିକ ଥିବାରୁ ବିବାହ ପରେ ରୋଶନ ଅନସାରୀ ମଧ୍ୟ ୟୁଏର ନାଗରିକ ହୋଇଯାଇଥିଲେ। କିନ୍ତୁ ରୋଶନ ଅନସାରୀଙ୍କ ଚାଲିଚଳନ ଠିକ୍ ନଥିଲା। ଅଭିଯୋଗ ଅନୁସାରେ ଜଣେ ଧନୀ ଶେଖ୍‌ଙ୍କ ପତ୍ନୀ ହୋଇଥିଲେ ମଧ୍ୟ ସେ ଦୁବାଇର କିଛି ହାଇ ପ୍ରୋଫାଇଲ ଲୋକଙ୍କୁ ଝିଅ ଯୋଗାଇ ଦେବାରେ ଅବୈଧ କାରବାର କରୁଥିଲେ। ଶେଖ୍‌ଙ୍କ ପ୍ରଥମ ପତ୍ନୀଙ୍କ ଝିଅ ଏହି କାରବାର ବିଷୟରେ ଜାଣିପାରିଥିଲେ। ଏହା ଜାଣିବା ପରେ ରୋଶନ ଅନସାରୀ ଡରିଗଲେ। ତାଙ୍କୁ ଲାଗିଲା ଯଦି ଏହି କଥା ସେ ପାଖରେ ପହଞ୍ଚିବ ତେବେ ସେ ପାଉଥିବା ଟଙ୍କା, ବିଳାସପୂର୍ଣ୍ଣ ଜୀବନ ଏବଂ ସବୁ ସୁବିଧା ଶେଷ ହୋଇଯିବ। ସେଥିପାଇଁ ସେ ନିଷ୍ପତ୍ତି ନେଲେ ଶେଖ୍‌ଙ୍କ ପ୍ରଥମ ପତ୍ନୀଙ୍କ ଝିଅକୁ ରାସ୍ତାରୁ ହଟାଇ ଦେବା ପାଇଁ। ସେ ଦିନ ଥିଲା 2 ଏପ୍ରିଲ 2002। ଦୁବାଇର ଏଆଇ ହମରିଆ ଅଞ୍ଚଳରେ ଆବୁ ହିଲ୍ ପୋଷ୍ଟ ଅଫିସ ପାଖରେ ଶେଖ୍‌ଙ୍କ ଘର ଥିଲା। ସେହିଦିନ ଘରେ ଶେଖ୍‌ଙ୍କ ଝିଅ ଏକା ଥିଲେ। ତାଙ୍କ ସହ ଘରେ ରୋଶନଙ୍କ 10 ରୁ 12 ବର୍ଷର ପୁଅ ମଧ୍ୟ ଥିଲା। ରୋଶନ ପୂର୍ବରୁ ପରିଚିତ 3 ଜଣ ଭାରତୀୟ ଏବଂ 2 ଜଣ ବାଂଲାଦେଶୀ ଲୋକଙ୍କୁ ଘରକୁ ଡାକିଲେ। ସେମାନେ ସମସ୍ତେ ଘର ଭିତରେ ଏଣ୍ଟ୍ରି କଲେ। ଏହାପରେ ସେହି 5 ଜଣ ମିଶି ଶେଖ୍‌ଙ୍କ ଝିଅକୁ ନିର୍ମମ ଭାବରେ ମରାପିଟା କରିବା ଆରମ୍ଭ କଲେ। ଅଭିଯୋଗ ଅନୁସାରେ ସେମାନଙ୍କ ମଧ୍ୟରୁ 2 ଜଣ ତାଙ୍କୁ ବଳାତ୍କାର ମଧ୍ୟ କରିଥିଲେ। ଏହାପରେ ସେମାନେ ତାଙ୍କୁ ଏତିକି ନିର୍ମମ ଭାବରେ ମାରିଲେ ଯେ ଶେଷରେ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ରୋଶନ ଅନସାରୀ ନିଜେ ସେହି ସମସ୍ତ ଘଟଣାକୁ ଦେଖୁଥିଲେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଏହି ସବୁ ହେଉଥିଲା। ଘର ଭିତରେ ଏକ ଷ୍ଟୋର ରୁମ୍ ଥିଲା। ସେହି ଷ୍ଟୋର ରୁମ୍‌ର ମାଟି ଖୋଳା ଆରମ୍ଭ ହେଲା। ରାତିରେ ଖୋଳାଖୋଳି ହେଉଥିବାରୁ ଲଗାତାର ଖଟପଟ ଆୱାଜ ଆସୁଥିଲା। କିଛି ଘଣ୍ଟା ପରେ ରୋଶନଙ୍କ ପୁଅ ନିଦରୁ ଉଠିଗଲା। ସେ ଧୀରେ ଧୀରେ ତଳ ଷ୍ଟୋର ରୁମ୍ ଆଡକୁ ଗଲା। ସେଠି ସେ ଦେଖିଲା କିଛି ଲୋକ ମାଟି ଖୋଳୁଛନ୍ତି। ହଠାତ୍ ସେମାନଙ୍କ ମଧ୍ୟରୁ ଜଣେ ପିଲାଟି ଆସିବାର ଦେଖିଦେଲା। ସେମାନେ ତୁରନ୍ତ ପିଲାଟିକୁ ଧରି ରୁମ୍ ଭିତରେ ବନ୍ଦ କରିଦେଲେ। ଏହା ପରେ ଶେଖ୍‌ଙ୍କ ଝିଅର ମୃତଦେହକୁ ସେହି ଖୋଳାଯାଇଥିବା ଗାତରେ ପୋତି ଦିଆଗଲା। ପରଦିନ ଅର୍ଥାତ୍ 3 ଏପ୍ରିଲ 2002ରେ ରୋଶନ ଅନସାରୀ ନିଜର ପୁଅକୁ ନେଇ ଦୁବାଇ ଛାଡି ମୁମ୍ବାଇ ପଳେଇ ଆସିଲେ। ଶେଖ୍‌ଙ୍କୁ ବାହାନାରେ କହିଲେ କିଛି ଜରୁରୀ କାମ ଅଛି, ସେଥିପାଇଁ କିଛି ଦିନ ପାଇଁ ଇଣ୍ଡିଆ ଯାଉଛି। କିନ୍ତୁ ବାସ୍ତବରେ ତାଙ୍କୁ ଭୟ ଲାଗୁଥିଲା ଯେ ଯଦି ମର୍ଡରରେ ସତ୍ୟ ସାମ୍ନାକୁ ଆସିବ ଦୁବାଇର କଠୋର କାନୁନ ଅନୁସାରେ ତାଙ୍କୁ କଠିନ ଦଣ୍ଡ ଭୋଗିବାକୁ ପଡିବ। ସେଥିପାଇଁ ସେ ପରଦିନ ହିଁ ମୁମ୍ବାଇ ପହଞ୍ଚିଗଲେ। ଏହିପଟେ 3 ଏପ୍ରିଲ 2002ରେ ଶେଖ୍ ଘରକୁ ଫେରିଲେ। ସେ ଦେଖିଲେ ଯେ ତାଙ୍କର ଝିଅ ସହ କୌଣସି ଯୋଗାଯୋଗ ହେଉନାହିଁ। ନା ଫୋନ ଲାଗୁଛି, ନା ଘରେ ତାଙ୍କର କୌଣସି ଖବର ମିଳୁଛି। ଶେଖ୍ ବହୁତ ଚିନ୍ତିତ ହେଲେ। ଏତିକି ବେଳେ ଘରର ଅନ୍ୟ କର୍ମଚାରୀମାନେ ପରଦିନ ଭଳି କାମ କରିବାକୁ ଆସିଲେ। ସେମାନେ ଷ୍ଟୋର ରୁମ୍ ପାଖରେ କିଛି ରକ୍ତର ଛିଟା ଦେଖିଲେ। ସେମାନେ ସାଙ୍ଗେ ସାଙ୍ଗେ ଶେଖ୍‌ଙ୍କୁ ଏହି କଥା ଜଣାଇଲେ। ଶେଖ୍ ମଧ୍ୟ ଦେଖିଲେ ଯେ ରକ୍ତର ଛିଟା ସିଧା ଷ୍ଟୋର ରୁମ୍ ଆଡକୁ ଯାଉଛି। ସେ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ ଦୁବାଇ ପୁଲିସକୁ ଫୋନ କଲେ। କିଛି ସମୟ ପରେ ଦୁବାଇ ପୁଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା। ପୋଲିସ ଷ୍ଟୋର ରୁମ୍ ପାଖକୁ ଗଲା। ଷ୍ଟୋର ରୁମ୍ ଭିତରେ ପଶି ସେମାନେ ଏକ ଅଜବ ଦୃଶ୍ୟ ଦେଖିଲେ। ଷ୍ଟୋର ରୁମ୍‌ର ମାଟି ନୂଆ ନୂଆ ଖୋଳା ହୋଇ ପୁଣି ପୋତା ହୋଇଛି। ପୋଲିସ ପଚାରିଲେ ଏଠି କାହିଁକି ଖୋଳା ହେଇଥିଲା, କିନ୍ତୁ କେହି କିଛି ଉତ୍ତର ଦେଇପାରିଲେ ନାହିଁ। ଏହାପରେ ପୋଲିସ ସେହି ଜାଗାକୁ ଖୋଳିବାକୁ ନିର୍ଦ୍ଦେଶ ଦେଲେ। ସେହି ମାଟି ତଳରୁ ମିଳିଲା ଶେଖ୍‌ଙ୍କ 19 ବର୍ଷର ଝିଅର ମୃତଦେହ। ତୁରନ୍ତ ଦୁବାଇ ପୋଲିସ ମର୍ଡର କେସ୍ ରେଜିଷ୍ଟର କଲେ। ଏହାପରେ ଜଣ ପରେ ଜଣେ ସମସ୍ତଙ୍କୁ ପଚରାଉଚରା ଆରମ୍ଭ ହେଲା। ଦୁବାଇ ପୋଲିସ ପ୍ରଥମେ ମହମ୍ମଦ ଶଫିକ୍ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କଲେ। ମହମ୍ମଦ ଶଫିକ୍ ଅଜମାନର ଗୋଟେ କାର ପୋଲିସିଂ କମ୍ପାନୀରେ କାମ କରୁଥିଲେ। ଘଟଣାର ଗୋଟିଏ ଦିନ ପୂର୍ବରୁ
ଘରର ଅନ୍ୟ କର୍ମଚାରୀ ମାନେ ତାକୁ ଶେଖଙ୍କ ଘରେ ଦେଖିଥିଲେ। ସେ ରୋଶନ ଅନସାରୀଙ୍କ ପରିଚିତ ମଧ୍ୟ ଥିଲେ। ପୋଲିସ ତାକୁ ଗିରଫ କରି ପଚରାଉଚରା ଆରମ୍ଭ କଲା। ଶେଷରେ ସେ ସବୁ ସତ୍ୟ ସ୍ୱୀକାର କରିଦେଲା। ସେ କହିଲା, ହଁ ମୁଁ ସେହିଦିନ ଘରକୁ ଯାଇଥିଲି। ଏହି ମର୍ଡର ରୋଶନଙ୍କ କହିବା ଅନୁସାରେ କରାଯାଇଥିଲା। ଆମ ସହ ଆହୁରି 4 ଜଣ ଥିଲେ। ଏହି ବୟାନ ପରେ ଦୁବାଇ ପୋଲିସ ଗୋଟେ ପରେ ଗୋଟେ ଅନ୍ୟ 4 ଜଣଙ୍କୁ ମଧ୍ୟ ଗିରଫ କଲେ। ଏହିପରି ସମୁଦାୟ 5 ଜଣ ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଲେ। ସମସ୍ତଙ୍କ ବୟାନ ରେକର୍ଡ କରାଗଲା। ପ୍ରତ୍ୟେକ ବୟାନରେ ଗୋଟିଏ ନାମ ବାରମ୍ବାର ସାମ୍ନାକୁ ଆସୁଥିଲା, ତାହା ହେଲା ରୋଶନ ଅନସାରୀ। ପୋଲିସ ପାଇଁ ଏବେ ଏହା କ୍ଲିୟର ହୋଇଗଲା ଯେ ଏହି ମର୍ଡରରେ ମୁଖ୍ୟ ଅଭିଯୁକ୍ତ ରୋଶନ ଅନସାରୀ। କିନ୍ତୁ ଏବେ ଦୁବାଇ ପୋଲିସ ସାମ୍ନାରେ ସବୁଠାରୁ ବଡ଼ ସମସ୍ୟା ଥିଲା, ରୋଶନ ଅନସାରୀ ତ ପୂର୍ବରୁ ହିଁ ମୁମ୍ବାଇକୁ ଚାଲିଯାଇଛି। ଏବେ ତାଙ୍କୁ ପୁଣି ଦୁବାଇକୁ କେମିତି ଅଣାଯିବ? ଏହା ସହଜ କାମ ନଥିଲା। ସେହି ସମୟରେ ଦୁବାଇ ପୋଲିସ ଚିଫଙ୍କ ହଠାତ୍ ମନେ ପଡ଼ିଲା, ଭାରତରେ ଜଣେ ପୋଲିସ ଅଫିସର ଅଛନ୍ତି ଯାହାକୁ ସେ ଭଲ ଭାବରେ ଜାଣିଛନ୍ତି। କେବଳ 2 ମାସ ପୂର୍ବରୁ ଦୁବାଇ ପୋଲିସ ସେହି ଅଫିସରକୁ ଆଫତାବ ଅନସାରୀକୁ ଭାରତକୁ ଆଣିବାରେ ବହୁତ ସହଯୋଗ କରିଥିଲେ। ସେହି ଅଫିସର ଥିଲେ ଆଇପିଏସ୍ ନିରଜ କୁମାର। ଏପଟେ ରୋଶନ ଅନସାରୀ ମୁମ୍ବାଇରେ ଲୁଚି ରହିଥିଲେ। ସେପଟେ ଶେଖଙ୍କ 19 ବର୍ଷର ଝିଅ ମର୍ଡର କେସ୍ ଦୁବାଇର ଏକ ବଡ଼ ହାଇ ପ୍ରୋଫାଇଲ କେସରେ ପରିଣତ ହୋଇସାରିଥିଲା। ଦୁବାଇ ପୋଲିସ ଚିଫ ତୁରନ୍ତ ନିରଜ କୁମାରକୁ ଫୋନ କଲେ। ଫୋନରେ ସେ ସମସ୍ତ ଘଟଣା କହିଲେ। ତାପରେ କହିଲେ, ଆମେ 2 ମାସ ପୂର୍ବରୁ ଆଫତାବ ଅନସାରୀକୁ ଭାରତକୁ ପଠାଇବାରେ ଆପଣଙ୍କୁ ସହଯୋଗ କରିଥିଲୁ। ଏବେ ଆମର ପାଳି। ରିଟର୍ଣ୍ଣ ଗିଫ୍ଟ ସ୍ୱରୂପ ଆମକୁ ରୋଶନ ଅନସାରୀ ଦରକାର। ନିରଜ କୁମାର ଏହି କଥା ଶୁଣି ବୁଝିଗଲେ ଯେ ଦୁବାଇ ପୋଲିସ ସତରେ ଆଫତାବ ଅନସାରୀ ମାମଲାରେ ଭାରତକୁ ବହୁତ ବଡ଼ ସହଯୋଗ କରିଥିଲେ। ଯଦି ସେମାନେ ଇଚ୍ଛା କରିଥାନ୍ତେ ଆଫତାବ ଅନସାରୀକୁ ପାକିସ୍ତାନ ଯିବାକୁ ଦେଇପାରିଥାନ୍ତେ, କିନ୍ତୁ ସେମାନେ ତାହା କରିନଥିଲେ। ସେଥିପାଇଁ ନିରଜ କୁମାର ଦୁବାଇ ପୋଲିସ ଚିଫଙ୍କୁ କହିଲେ, ମୁଁ ମୋ ପକ୍ଷରୁ ଯାହା ସମ୍ଭବ ସବୁ ସହଯୋଗ କରିବି। କିନ୍ତୁ ଏହି ଅପରେସନରେ ଏକ ନୂଆ ସମସ୍ୟା ସାମ୍ନାକୁ ଆସିଲା। ସେହି ସମୟରେ ନିରଜ କୁମାର ଆଉ ସିବିଆଇରେ ଜଏଣ୍ଟ ଡାଇରେକ୍ଟର ନଥିଲେ। ତାଙ୍କ ଟ୍ରାନ୍ସଫର ହୋଇସାରିଥିଲା। ସେ ଦିଲ୍ଲୀ ପୋଲିସରେ ଯୋଗ ଦେଇସାରିଥିଲେ। ଦିଲ୍ଲୀ ପୋଲିସର ଅଧିକାର କେବଳ ଦିଲ୍ଲୀ ସୀମା ଭିତରେ ଥାଏ। ମୁମ୍ବାଇରୁ ଜଣେ ଅଭିଯୁକ୍ତକୁ ଧରି ଦୁବାଇକୁ ପଠାଇବା ଏହା ଦିଲ୍ଲୀ ପୋଲିସର ଅଧିକାର ଭିତରେ ଆସୁନଥିଲା। ଏହା କେବଳ ସିବିଆଇ କରିପାରିବ। ଦୁବାଇ ପୋଲିସ ଚିଫ ମଧ୍ୟ ଜାଣିନଥିଲେ ଯେ ନିରଜ କୁମାର ଆଉ ସିବିଆଇରେ ନାହାନ୍ତି। କିନ୍ତୁ ନିରଜ କୁମାର କଥା ଦେଇଥିଲେ, ମୁଁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବି। ଏହା ପରେ ସେ ସିଧା ସେହି ସମୟର ସିବିଆଇ ଡାଇରେକ୍ଟରଙ୍କୁ ଫୋନ କଲେ। ସମସ୍ତ ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହିଲେ। ସେ କହିଲେ, ଦୁବାଇ ପୋଲିସ ଆଫତାବ ଅନସାରୀ ମାମଲାରେ ଆମକୁ ବହୁତ ସହଯୋଗ କରିଥିଲେ। ଏବେ ସେମାନେ ଆମକୁ ସହଯୋଗ ମାଗୁଛନ୍ତି। ରିଟର୍ଣ୍ଣ ଗିଫ୍ଟ ସ୍ୱରୂପ ରୋଶନ ଅନସାରୀଙ୍କୁ ଦୁବାଇକୁ ଫେରାଇ ନେବାକୁ ଚାହୁଁଛନ୍ତି। ସିବିଆଇ ଡାଇରେକ୍ଟର କିଛି ସମୟ ଚିନ୍ତା କରିବା ପରେ ପଚାରିଲେ, ଆପଣ ଏହି ଅପରେସନକୁ ସମ୍ଭାଳି ପାରିବେ କି? ନିରଜ କୁମାର କହିଲେ, ହଁ ଚେଷ୍ଟା କରିବି। ସିବିଆଇ ଡାଇରେକ୍ଟର ତୁରନ୍ତ ତାଙ୍କୁ ଗ୍ରୀନ ସିଗ୍ନାଲ ଦେଲେ। ଠିକ ଅଛି, ଏହି ଅପରେସନ ଆରମ୍ଭ କରନ୍ତୁ। ଏହାପରେ ନିରଜ କୁମାର ସିଧା ସିବିଆଇର ଡିଆଇଜି ଆଣ୍ଟି ଇକୋନୋମିକ ଅଫେନ୍ସ ୱିଙ୍ଗ ୱୀରେନ୍ଦର ସିଂଙ୍କୁ ଫୋନ କଲେ। ୱୀରେନ୍ଦର ସିଂ ନିରଜ କୁମାରଙ୍କ ଅତି ନିକଟ ସହକର୍ମୀ ଥିଲେ। ନିରଜ କୁମାର ତାଙ୍କୁ ସମସ୍ତ ଘଟଣା ବୁଝାଇଦେଲେ। ସେ କହିଲେ, ଦୁବାଇ ପୋଲିସ ଆଫତାବ ଅନସାରୀ ମାମଲାରେ ଆମକୁ ବହୁତ ବଡ଼ ସହଯୋଗ କରିଥିଲେ। ଏବେ ସେମାନଙ୍କ ପାଳି। ରୋଶନ ଅନସାରୀ ମୁମ୍ବାଇରେ ଲୁଚି ରହିଛନ୍ତି। ତାକୁ ଖୋଜି ଦୁବାଇକୁ ପଠାଇବାକୁ ପଡ଼ିବ। କିନ୍ତୁ ଏହି ଅପରେସନ ଏତେ ସହଜ ନଥିଲା। କାରଣ ଯଦି ଏହା ଅଫିସିଆଲ ଭାବରେ କରାଯାଇଥାନ୍ତା, ତେବେ ଅନେକ ଆଇନଗତ ସମସ୍ୟା ସୃଷ୍ଟି ହୋଇଥାନ୍ତା। ରୋଶନ ଅନସାରୀଙ୍କ ଓକିଲ କୋର୍ଟରେ ଚ୍ୟାଲେଞ୍ଜ କରିପାରିଥାନ୍ତେ। ପ୍ରଶ୍ନ ଉଠିଥାନ୍ତା, କୋର୍ଟର ଅନୁମତି ବିନା ଜଣେ ଭାରତୀୟ ମହିଳାଙ୍କୁ କେମିତି ଅନ୍ୟ ଦେଶକୁ ପଠାଯାଉଛି? ସେଥିପାଇଁ ନିଷ୍ପତ୍ତି ନିଆଗଲା, ଏହି ସମ୍ପୂର୍ଣ୍ଣ ଅପରେସନକୁ ଗୋପନୀୟ ଭାବରେ ଅର୍ଥାତ୍ ଅଫ୍ ଦ ରେକର୍ଡ କରାଯିବ। ୱୀରେନ୍ଦର ସିଂ ନିରଜ କୁମାରକୁ ବହୁତ ସମ୍ମାନ କରୁଥିଲେ। ସେ ତୁରନ୍ତ ଏକ ସ୍ୱତନ୍ତ୍ର ସିବିଆଇ ଟିମ୍ ଗଠନ କଲେ। ମୁମ୍ବାଇର ବିଭିନ୍ନ ସ୍ଥାନରେ ରୋଶନ ଅନସାରୀଙ୍କ ସନ୍ଧାନ ଆରମ୍ଭ ହେଲା। କିନ୍ତୁ ରୋଶନ ଅନସାରୀ
କୌଣସି ଗୋଟିଏ ସ୍ଥାନରେ ରହୁନଥିଲେ। କେବେ ସାଉଥ ଇଣ୍ଡିଆ, କେବେ ନର୍ଥ ଇଣ୍ଡିଆ, ତ ଆଉ କେବେ ଅନ୍ୟ କୌଣସି ଜାଗାରେ ଲୁଚି ରହୁଥିଲେ। ସିବିଆଇର ଟିମ୍ ଲଗାତାର ତାଙ୍କୁ ଖୋଜୁଥିଲା, କିନ୍ତୁ ରୋଶନ ଅନସାରୀଙ୍କ କୌଣସି ପତା ମିଳୁନଥିଲା। ଅନେକ ଟିମ୍ ଗଠନ କରାଗଲା। ତାଙ୍କର ଘର, ମାମୁଁ ଘର, ମାଙ୍କ ଘର ଏବଂ ଅନ୍ୟ ସମସ୍ତ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ସିବିଆଇ ନଜର ରଖିବାକୁ ଆରମ୍ଭ କଲା। ତଥାପି ରୋଶନ ଅନସାରୀ ସିବିଆଇ ହାତରେ ଆସୁନଥିଲେ। ଏହି ସମୟରେ ନୀରଜ କୁମାର ଛୁଟିରେ ଥିଲେ। ସେ ପାଟନାର ଏକ ହସ୍ପିଟାଲରେ ନିଜର ବାପାଙ୍କ ସେବା କରୁଥିଲେ। ଦୁବାଇ ପୋଲିସକୁ ସେ ଏହି କଥା କହିନଥିଲେ, କିନ୍ତୁ ପ୍ରତିଦିନ ବୀରେନ୍ଦର ସିଂ ତାଙ୍କୁ ଅପରେସନର ଅପଡେଟ୍ ଦେଉଥିଲେ। ଏତିକି ବେଳେ ନୀରଜ କୁମାରଙ୍କ ମନରେ ଆଉ ଏକ ବଡ଼ ପ୍ରଶ୍ନ ଆସିଲା। ଧରାଯାଉ ରୋଶନ ଅନସାରୀ ଧରା ପଡ଼ିଲେ, ତାପରେ ତାଙ୍କୁ ଦୁବାଇ କେମିତି ପଠାଯିବ? ଏହା ମଧ୍ୟ ଏକ ବଡ଼ ଆଇନଗତ ସମସ୍ୟା ଥିଲା, କାରଣ ରୋଶନକୁ କୋର୍ଟରେ ହାଜର ନ କରି ସିଧା ଦୁବାଇ ପଠାଇବା ସହଜ ନଥିଲା। ଯଦି ମାମଲା କୋର୍ଟରେ ପହଞ୍ଚି ଯାଇଥାନ୍ତା, ରୋଶନ ଅନସାରୀଙ୍କ ଓକିଲ ତୁରନ୍ତ ଆପତ୍ତି ଉଠାଇଥାନ୍ତେ। ସେଥିପାଇଁ ରୋଶନ ଧରା ପଡ଼ିବା ପୂର୍ବରୁ ହିଁ ନୀରଜ କୁମାର ଏହାର ସମାଧାନ ଖୋଜିବାକୁ ଲାଗିଲେ। ସେ ପାଟନାରୁ ଦିଲ୍ଲୀ ଆସିଲେ। ସେହି ସମୟରେ ଫରେନ୍ ମିନିଷ୍ଟ୍ରିର ଜଏଣ୍ଟ ସେକ୍ରେଟାରୀଙ୍କୁ ଖାନ ମାର୍କେଟ ଠାରେ ଥିବା ତାଙ୍କ ଅଫିସରେ ଭେଟିଲେ। ନୀରଜ କୁମାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଘଟଣା ବୁଝାଇଦେଲେ। ସେ କହିଲେ, ଅଫତାବ ଅନସାରୀ ମାମଲାରେ ଦୁବାଇ ପୋଲିସ ଆମକୁ ବହୁତ ବଡ଼ ସହଯୋଗ କରିଥିଲେ। ଭବିଷ୍ୟତରେ ଯଦି ଅଣ୍ଡରୱାର୍ଲଡର ଅନ୍ୟ ବଡ଼ ଅପରାଧୀଙ୍କୁ ଦୁବାଇରୁ ଭାରତକୁ ଆଣିବାର ଆବଶ୍ୟକତା ପଡ଼େ, ତେବେ ସେମାନଙ୍କ ସହଯୋଗ ଆମକୁ ପୁଣି ଦରକାର ପଡ଼ିପାରେ। ସେଥିପାଇଁ ଏହି ସମୟରେ ଆମକୁ ମଧ୍ୟ ସେମାନଙ୍କୁ ସହଯୋଗ କରିବା ଉଚିତ। ଫରେନ୍ ମିନିଷ୍ଟରର ଜଏଣ୍ଟ ସେକ୍ରେଟାରୀ ଏହି କଥାର ଗୁରୁତ୍ୱ ବୁଝିଲେ। ନୀରଜ କୁମାର କହିଲେ, ଆମକୁ ଏକ ଲିଗାଲ ପରମିଶନ ଦରକାର, ଯାହା ଦ୍ୱାରା ରୋଶନ ଅନସାରୀ ଧରା ପଡ଼ିଲେ ତାଙ୍କୁ ବିନା ଆଇନଗତ ଅସୁବିଧାରେ ଦୁବାଇ ପଠାଇ ପାରିବୁ। ଏହି ପ୍ରସ୍ତାବକୁ ମଞ୍ଜୁର କରାଗଲା। ନୀରଜ କୁମାରଙ୍କୁ ଆବଶ୍ୟକ ଆଇନଗତ ଅନୁମତି ମଧ୍ୟ ମିଳିଲା। ଏବେ ଅପରେସନର ଏକମାତ୍ର ଲକ୍ଷ୍ୟ ଥିଲା ରୋଶନ ଅନସାରୀକୁ ଖୋଜି ବାହାର କରିବା। ଧୀରେ ଧୀରେ ସିବିଆଇ ଟିମ୍ ରୋଶନଙ୍କ ନିକଟବର୍ତ୍ତୀ ଲୋକମାନଙ୍କ ଉପରେ କଡ଼ା ନଜର ରଖିବାକୁ ଲାଗିଲା। ଅନେକ ପ୍ରୟାସ ପରେ 4 ମେ 2002 ସନ୍ଧ୍ୟାବେଳେ ସିବିଆଇକୁ ଏକ ମୁଖବିର ଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲା। ସୂଚନା ଅନୁସାରେ ରୋଶନ ମୁମ୍ବାଇରେ ତାଙ୍କ ମାଙ୍କ ଘରକୁ ଆସିଛନ୍ତି। ଏହି ଖବର ମିଳିବା ମାତ୍ରେ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ସାଙ୍ଗେ ସାଙ୍ଗେ ସେହି ଘର ଆଡ଼କୁ ବାହାରିଲେ। ଅପରେସନ ଏତେ ଗୋପନୀୟ ଭାବରେ କରାଯାଉଥିଲା ଯେ ସ୍ଥାନୀୟ ପୋଲିସକୁ ମଧ୍ୟ ଏହା ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ସିବିଆଇ ଟିମ୍ ଘରେ ପହଞ୍ଚିବା ପରେ ରୋଶନ ସେଠାରେ ମିଳିଗଲେ। କୌଣସି ବିଳମ୍ବ ନ କରି ସିବିଆଇ ଅଧିକାରୀମାନେ ତାଙ୍କୁ ନିଜ ଗାଡ଼ିରେ ବସାଇ ସାଙ୍ଗରେ ନେଇଗଲେ। ଏହି ସମୟରେ ପ୍ରାୟ ରାତି 10ଟା ବାଜି ସାରିଥିଲା। ରୋଶନ ଧରା ପଡ଼ିବା ପରେ ସାଙ୍ଗେ ସାଙ୍ଗେ ନୀରଜ କୁମାରଙ୍କୁ ଫୋନ କରି ଏହି ଖବର ଦିଆଗଲା। ଏହାପରେ ନିଷ୍ପତ୍ତି ନିଆଗଲା ରୋଶନ ଅନସାରୀକୁ ପରଦିନ ସକାଳର ପ୍ରଥମ ଫ୍ଲାଇଟରେ ଦୁବାଇ ପଠାଯିବ। କିନ୍ତୁ ଏହି ଅପରେସନରେ ପୁଣି ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଲା। ସିବିଆଇ ଅଫିସରେ ପହଞ୍ଚିବା ପରେ ଜଣାପଡ଼ିଲା ରୋଶନଙ୍କ ପାସପୋର୍ଟ ଘରେ ହିଁ ରହିଯାଇଛି। ପାସପୋର୍ଟ ବିନା ତାଙ୍କୁ ଦୁବାଇ ପଠାଇବା ଅସମ୍ଭବ ଥିଲା। ସେଥିପାଇଁ ସିବିଆଇ ଟିମ୍ ପୁଣି ଥରେ ରୋଶନଙ୍କ ଘରକୁ ଫେରିଲେ। ସେତେବେଳେ ଘର ଲୋକଙ୍କୁ କେବଳ ଏତିକି କୁହାଯାଇଥିଲା ଯେ ସାଧାରଣ ପଚରା ଉଚରା ପାଇଁ ତାଙ୍କୁ ନିଆଯାଉଛି। ଏତିକି ବେଳେ ସ୍ଥାନୀୟ ପୋଲିସକୁ ମଧ୍ୟ ଖବର ମିଳିସାରିଥିଲା ଯେ କିଛି ଲୋକ ଆସି ରୋଶନକୁ ସାଙ୍ଗରେ ନେଇଯାଇଛନ୍ତି। ତଥାପି ସିବିଆଇ ଟିମ୍ ରିସ୍କ ନେଇ ପାସପୋର୍ଟ ଖୋଜିବା ଆରମ୍ଭ କଲା, କିନ୍ତୁ ରୋଶନଙ୍କ ଘରେ ପାସପୋର୍ଟ ମିଳିନଥିଲା। ଏହାପରେ ସେମାନେ ରୋଶନଙ୍କ ମାମୁଙ୍କ ଘରକୁ ଗଲେ। ସେଠାରୁ ଶେଷରେ ରୋଶନଙ୍କ ପାସପୋର୍ଟ ମିଳିଗଲା। ପାସପୋର୍ଟ ମିଳିବା ପରେ ସିବିଆଇ ଟିମ୍ ରାତାରାତି ରୋଶନକୁ ନେଇ ସିଧା ମୁମ୍ବାଇ ଏୟାରପୋର୍ଟ ଆଡ଼କୁ ବାହାରିଗଲେ। ଏବେ ପ୍ରଶ୍ନ ଉଠିଲା, ରୋଶନକୁ ଦୁବାଇ ନେଇ ଯିବ କି? ସେହି ସମୟରେ ମୁମ୍ବାଇ ପୋଲିସର ଜଣେ ଏସିପି ଥିଲେ, ଏସିପି ଜ୍ୟୋତ୍ସ୍ନା ରାସନ। ସେ ଆରମ୍ଭରୁ ଏହି ଅପରେସନରେ ସିବିଆଇ ସହ ସମ୍ପର୍କରେ ଥିଲେ। ରୋଶନ ଅନସାରୀଙ୍କ ସନ୍ଧାନରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେଥିପାଇଁ ନିଷ୍ପତ୍ତି ନିଆଗଲା ଯେ
एसीपी जोस्ନା रस्तम रोशन अंसारी को नहीं दुबई जीवे। एपटे समस्त मनरे गोटे ही भय थिला जदि सकाळ हेबा पूर्वरु एही खबर बाहर को चली जीवो किंबा कोर्ट रे केही आवेदन करिदिए किंबा मीडिया को एही ऑपरेशन रा खबर मिल जाए तेबे संपूर्ण ऑपरेशन विफल हो जिवो। भाग्यवशतः सेमिति किछि हेला नाही। 5 मे 2002 सकाळ प्राय 5:30 दुबई जाउथुबा फ्लाइट समय अनुसार उड़ीगला। ସେହି फ्लाइट रे एसीपी जोस्ना रस्तम रोशन अंसारी को सांगरे नहीं दुबई अभिमुखे बाहरिले। फ्लाइट उड़ीबा पर भारतीय अधिकारी माने निश्वास नेले। तत्क्षणात दुबई पुलिस चीफ को सूचना दिया जे रोशन अंसारी दुबई आसुचंती। प्राय 3 घंटा 30 मिनिट यात्रा पर फ्लाइट दुबई एयरपोर्ट रे लैंड कला। दुबई पुलिस रो एक बड़ टीम एयरपोर्ट पे पूर्वर ही उपस्थित थिले। फ्लाइट रू ओह्लाइबा मात्रे रोशन अंसारी को दुबई पुलिस गिरफ्त कले। एसीपी जोस्ना रसम का स्वागत एमिति हैला जे पर एक इंटरव्यू रे से निजे कहिथिले मते लागुथिला जेमिति मु एक बड़ पुरस्कार जीतिके आसी। पर दिन एही खबर दुबई रे समस्त बड़ न्यूज पेपर एवं टीवी चैनल रे प्रसार हैला। सबुठी गोटे ही चर्चा भारत मात्र गोटे मास भितर शेख को झीर हत्याकारी को धरी दुबई को फेराई देला। यह पर रोशन अंसारी एवं अन्य 5 जन अभियुक्त को कोर्ट रे हाजर करागला। 2003 मसीह कोर्ट राय सुनाइले। रोशन अंसारी को एही मर्डर मामला रे 20 वर्षर सजा सुना जाइतिला। अन्य 5 जन अभियुक्त को मध्य कठोर दंड दिया जाइतिला। एही परि शेष हला रिटर्न गिफ्ट ऑपरेशन। दुबई पुलिस आफ्ताब अंसारी मामला रे भारत को सहयोग करथिले। भारत मध्य रोशन अंसारी मामला रे दुबई को सही विश्वास रिटर्न गिफ्ट फेराई देथिले। धन्यवाद। आज कहानी शेष होला। जय जगन्नाथ।